ସରକାରଙ୍କ ଦୃଷ୍ଟି ଆଢୁଆଳରେ ଦୁରୁଆ ସମ୍ପ୍ରଦାୟ। କୋଟପାଡ ବ୍ଲକର ଛଅ ଗାଁରେ ସରକାରୀ ସହାୟତା ଅପହଞ୍ଚ। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ସ୍ୱାଧୀନତାର ବାସ୍ନା ପାଇନାହାନ୍ତି କୋଟପାଡର 6 ଗାଁ। କୋଟପାଡ ବ୍ଲକର ବିଚ୍ଛିନ୍ନାଞ୍ଚଳ ଛର୍ତଲା ପଞ୍ଚାୟତର ନୂଆଗୁଡ଼ା, ବାକ୍ଟିଗୁଡ଼ା, ଫଟକି କୁମ୍ଭି, ଲାକ୍ଟିଗୁଡ଼ା, କସିଗୁଡ଼ା, କଟ୍ରିଗୁଡ଼ା ଏହି 6 ଖଣ୍ଡ ଗାଁରେ ଅଧିକାଂଶ ଦୁରୁଆ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ମାତ୍ର ଦୁଃଖର ବିଷୟ, ସରକାରୀ ସହାୟତା ଆଜି ବି ଏମାନଙ୍କ ପାଇଁ ସାତ ସପନ। ନୂଆଗୁଡ଼ାରେ 400ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଗୋଟିଏ ନଳକୂପ ହିଁ ସାହା ଭରସା, ସେଥିରେ ବି ବାହାରେ ଗୋଳିଆ ପାଣି, ଫଳରେ ଲୋକେ ନଦୀ ପାଣି ଉପରେ ନିର୍ଭର କରନ୍ତି। 60 ଘର ଅଛି ଯେ ତାଙ୍କର ଆମର ଗାଁର ଲୋକ ପିଲା ଜିଲ୍ଲା ମିଶିକିନା 400 ଲୋକ ହେବେ। ଏବେ ଯେ ଗୋଟେ ବୋରିଂ ଦିଆହେଇଛି, ବୋରିଂ ପାଇଁ କେତେ ଖୋଇଲାରୁ ମିଶା ଦେଉନାହାନ୍ତି। ଆମର ବୋରିଂ ଯାହା ଖରାପ ହେଇଯାଇଛି, ଗୋଟେ ମାସ ହେଲାଣି ନଦୀରେ ଯାଉଛୁ, କାଶ ଥଣ୍ଡା ହେଉଛି ପିଲା ଜିଲ୍ଲାକୁ, ଆମକୁ ମେଡ଼ିକାଲ ଯିବାକୁ ମିଶା ତ ରାସ୍ତା ନାହିଁ, ଆମକୁ ରାସ୍ତା କହିଲାରୁ ରାସ୍ତା ଦେଲେ ନାହିଁ। ଏମଏଲ ବି ଆସି ନାହିଁ କି ଆମର କ'ଣଟା ହେଲେ ଆସତ ନାହିଁ, ଏମଏଲ ଆସିଲେ ସାର୍ କାହିଁ କରସି, ବାଟ ଯାଇ ସାଫି ଦେଇଛି, ବାଟ ନେଇ ସାଫି ଦେବା, ଏ ବାଟ ଲାଇବା ଏ ବାଟ ଲାଇବା, ରାସ୍ତା ବି ଦେଉତ ନାହିଁ କି ସ୍କୁଲ କ'ଣଟା ହେଲେ ପିଲାଟିକୁ କ'ଣ ପଢ଼ା ପଡ଼ୁ ନାହିଁ, କିଛି ଆମ କରିବାକେ ଉନ୍ନତି ନାହିଁ, ପିଲାଟିକୁ ମନ ବଢ଼ି ବଢ଼ି କରି ଗଲାଣି। ରାସ୍ତା କଥା ତ ନ କହିବା ଭଲ, ଆତଜାତ ପାଇଁ ଗୋଡ଼ି ମାଟି ଆଉ ପଥୁରିଆ ରାସ୍ତା ହିଁ ଏକମାତ୍ର ଚାଲିବା ରାସ୍ତା। 6 ଖଣ୍ଡ ଗ୍ରାମବାସୀଙ୍କୁ କୋଟପାଡ ବ୍ଲକ ଯିବାକୁ ହେଲେ ନଦୀ ପାର ହେବାକୁ ପଡ଼େ, କିନ୍ତୁ ନଦୀରେ ଡଙ୍ଗା ବି ନାହିଁ, ଯାହାଫଳରେ ବିପଦ ସଂକୁଳ ଅବସ୍ଥାରେ ବାଉଁଶ ଡଙ୍ଗାରେ ନଦୀ ପାର ହେଉଛନ୍ତି ଅଞ୍ଚଳବାସୀ। ଶିକ୍ଷା ପାଇଁ ମଧ୍ୟ ସୁବିଧା ନଥିବାରୁ ଏହି ଅଞ୍ଚଳର ଅନେକ ଶିଶୁ ପାଠପଢ଼ା ଛାଡ଼ୁଥିବା ଅଭିଯୋଗ ହୋଇଛି। ଏହି ସମସ୍ତ ପିଲାମାନେ ମଧ୍ୟ କିଏ ଅଷ୍ଟମ କିଏ ସପ୍ତମ ପଢ଼ିକି ଛାଡ଼ି ଦେଇଛନ୍ତି, କାହିଁକିନା ଆମ ପାଖରେ ପଇସା ନାହିଁ, ସରକାର ଆମକୁ କିଛି ସୁବିଧା ଯୋଗାଇ ଦେଉନାହାନ୍ତି। ପଇସା ଥିଲେ ତ ପାଠ ପଢ଼ିଥାନ୍ତେ, ପଇସା ନାହିଁ ସେଥିପାଇଁ କିଏ ଗୋରୁ ଚରାଉଛି, କିଏ ଛେଳି, ତ କିଏ କ'ଣ କରି ବଞ୍ଚୁ, ସାର୍ଟିଫିକେଟ୍ ନାହିଁ ଆଜ୍ଞା। ଆମେ ଏମ୍ଏଲ୍ ପାଖରେ ଗଲେ ମଧ୍ୟ ଆମକୁ ଦିଆଯିବ ନାହିଁ ବୋଲି କହୁଛନ୍ତି। ଆମେ ସରକାରକୁ ମଧ୍ୟ ଗୁହାରି କରିଥିଲୁ, ରାଲି ମଧ୍ୟ କରିଥିଲୁ, ଭୁବନେଶ୍ୱର ମଧ୍ୟ ଯାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତା'ର ମାନ୍ୟତା କିଛି ମିଳିନାହିଁ। ଆମର ଦୂରୁଆ ଆଦିବାସୀ ସାର୍ଟିଫିକେଟ୍ ଦେବୁ ବୋଲି ଆମର ଦାଦିଆନି ସବୁ ସରିଗଲା, ଏବେ ଯାକ ଆମର କିଛି ବି ନାହିଁ ବାବୁ, କ'ଣଟା ଦେବୁ ବୋଲ ଭାଇ, କ'ଣ ଯାହା ହେଲେ ନା ଦେଅତ, ସ୍କୁଲରେ ପିଲାଟିକୁ ଚାଡ଼ୁ ବୋଲେ ସାର୍ଟିଫିକେଟ୍ ନାହିଁ, ସାର୍ଟିଫିକେଟ୍ ଦିଆ ଯିବ ନାହିଁ ବୋଲିକିରି କହିବେ, ସବୁଯାକ ଏମିତି କରିକିରି ଆମର ଲୋକ ସବୁ ଏଇ କାମ ଦାନ୍ଦା କରିକିରି ଚାଲ ଆସତ, କ'ଣ ମିଶା ଏଦି କରି ପାଠ ପଢ଼େତ ନାହିଁ, କି କ'ଣଟା କରିବାକେ ସରକାର ଦେଉ ନାହିଁ। ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଦୁରୁଆ ନୃତ୍ୟ, ମାତ୍ର ଏହି ସମ୍ପ୍ରଦାୟ ଏବେ ଅବହେଳିତ। ଦେଖିବାକୁ ବାକି ରହିଲା କେବେ ଏହି 6 ଗ୍ରାମ ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ୁଛି। କୋଟପାଡରୁ ବୀରକେଶ୍ୱର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।